ଆଜି ଆମେ ଏପରି ଏକ ଅଦ୍ଭୁତ ଗଛ ବିଷୟରେ ଆଲୋଚନା କରିବା ଯାହା ପିତା ଅଟେ କିନ୍ତୁ ଶରୀରକୁ ବହୁତ ପରିମାଣ ମିଠାର ଫଳ ଦେଇଥାଏ। ଏହି ଗଛଟି ଆପଣଙ୍କ ପାଖରେ ଥିଲେ ଏକ ଚିକିତ୍ସାଳୟ ରହିଛି ବୋଲି ଅନୁଭୂତ ହେବା ବି କିଛି ଅତ୍ୟୁକ୍ତି ନୁହେଁ। ଏହି ଗଛ ଏକ ଅମୃତ ତୁଲ୍ୟ ଗଛ ଅଟେ। ମୁଁ କହୁଛି ଏହି ଗଛ ଜୀବନର ଏକ ଅଂଶ ରୂପେ ଗ୍ରହଣ କଲେ କିଛି ଅସୁବିଧା ନାହିଁ। ଏହି ଗଛରେ ଔଷଧୀୟ ଗୁଣ ଭରପୁର ଯଥା ଆଣ୍ଟିସେପ୍ଟିକ୍, ଆଣ୍ଟି ଫଙ୍ଗଲ, ଆଣ୍ଟି ବ୍ୟାକ୍ଟେରିଆ, ଆଣ୍ଟି ଭାଇରାଲ, ଆଣ୍ଟି ପାରାସାଇଟ୍, ଆଣ୍ଟି ଇନଫ୍ଲାମେଟରୀ, ଆଣ୍ଟି ଅକ୍ସିଡେଣ୍ଟ ଏବଂ ସ୍କିନ୍ ହେଲ୍ଥରେ ମଧ୍ୟ ଏହା ଭଲ କାମ କରିଥାଏ। ଓରାଲ ହେଲ୍ଥ, ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ଡାଇବେଟିସ୍କୁ ମ୍ୟାନେଜ କରିଥାଏ, ଜ୍ୱରକୁ ମଧ୍ୟ କମାଇଥାଏ, ଡାଇଜେସନ୍ କ୍ଷେତ୍ରରେ ମଧ୍ୟ ଭଲ ଏବଂ ଆଣ୍ଟି କ୍ୟାନ୍ସର ମଧ୍ୟ ଏହା ଅଟେ। ଏହା ଛଡ଼ା ଜଏଣ୍ଟ ପେନ୍କୁ ଭଲ କରୁଥିବା ସହିତ ଏହା ଲିଭରକୁ ମଧ୍ୟ ଡିଟକ୍ସିଫିକେସନ୍ ବା ପରିଷ୍କୃତ କରିଥାଏ। ଏହା ଆଣ୍ଟି ଇନଫେକ୍ସନ୍ ହୋଇଥିବାରୁ ସବୁ ପ୍ରକାର ସଂକ୍ରମଣକୁ ଏହା ଭଲ କରିଥାଏ। ଶରୀରର ସମସ୍ତ ଅଙ୍ଗର ରୋଗକୁ ଏହା ଭଲ କରିବାରେ ସକ୍ଷମ। ବିଶେଷ କରି ଏହାର ମାତ୍ରା 100 ଗ୍ରାମ ନିମପତ୍ର ହେଲେ 20 ଗ୍ରାମ ଛାଲି 20 ଗ୍ରାମ ଚେରୁକୁ ଶୁଖାଇ ଗୁଣ୍ଡ କରି ସକାଳୁ 4 ଗ୍ରାମ ମାତ୍ରାରେ ଗରମ ପାଣିରେ ଖାଇ 1 ଘଣ୍ଟା ପରେ କୌଣସି ଖାଦ୍ୟ ଖାଇଲେ ଏହାର ସୁଫଳ ବହୁତ ପରିମାଣରେ ମିଳିଥାଏ। କିଛି ନ କରିପାରିଲେ 5ଟି 6ଟି ନିମପତ୍ରକୁ ସିଝାଇ 1 କପ୍ ପାଣିରେ ଚା ପରି ପିଇଲେ ମଧ୍ୟ ବହୁତ ଫଳ ମିଳିଥାଏ। କିନ୍ତୁ ଧ୍ୟାନ ରଖିବା ଉଚିତ ପ୍ରେଗନେନ୍ସି ସମୟରେ ଏହା ନେବା ଉଚିତ ନୁହେଁ।